ତେଣୁ ସେମାନେ କହୁଛନ୍ତି ଆମକୁ ଯେତେବେଳେ ବଞ୍ଚିତ କରାହେଉଛି, ଆମକୁ ଯେତେବେଳେ ରଖାଯାଉନି, ଆମକୁ ଆଗ ସରକାର ଥିଲା ଭଲ ଥିଲା, ସେଥିରେ କୁହାଗଲା ଯେଉଁ 2500 କେତେ ହବିଶାଳୀ ପଞ୍ଜୀକୃତ କରିଛନ୍ତି ସେମାନଙ୍କ ବାଦ କାହାକୁ ରଖାଯିବ ନାହିଁ। ସେଥିରେ ମୁଁ କହିବି ଯେଉଁମାନେ ଆଣିକି ତାଙ୍କୁ ଛାଡ଼ିକିରି ଗଲେ ସେମାନେ ପ୍ରଥମେ ତଦାରଖ କରିବା କଥା ଯେ ଏମାନଙ୍କ ପାଇଁ ରହିବା ବ୍ୟବସ୍ଥା ଅଛି କି ନାହିଁ, ଛାଡ଼ ଦେଇକିରି କେମିତି ପଳେଇବ। ନିହାତି ଭାବରେ ଶୁଣନ୍ତୁ, ହବିଶାଳୀ ଯୋଜନାଟା ଏଇଟା ଗୋଟେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିଲାବେଳେ ଏ କାର୍ଯ୍ୟକ୍ରମଟି ଆରମ୍ଭ କରିଥିଲେ। ହବିଶାଳୀ ଯୋଜନା ହେଉ ବା ବୟସ୍କମାନଙ୍କୁ ତୀର୍ଥ ବୁଲେଇବାର ହେଉ, ଏ ସମସ୍ତ ଯୋଜନା ନବୀନଙ୍କ ସମୟରେ ଆରମ୍ଭ ହୋଇଥିଲା। ଯେତିକି ବର୍ଷ ଚାଲିଛି କେଉଁ ଜାଗାରେ ସେମିତି କିଛି ଅଘଟଣ ଅସୁବିଧାର ଅଭିଯୋଗ ଆସିନଥିଲା, କାଁ ଭାଁ ଯଦି କିଛି ଆସୁଥିଲା ମଧ୍ୟ ତାକୁ ସେତେବେଳେ ପ୍ରଶାସନିକ ସ୍ତରରେ ରାଜନୈତିକ ଭାବରେ ତାକୁ ମୁକାବିଲା କରାଯାଇଥିଲା। କିନ୍ତୁ ଏବେ କ'ଣ ହେଇଛି, ଏବେ ଯେଉଁ ସରକାର ବ୍ୟବସ୍ଥା କଲେ ପଞ୍ଜୀକରଣ କଲେ ହିଁ ତୁମେ ଆସିବ, ପଞ୍ଜୀକରଣ କରିକି ତୁମେ ଆସିବ, ଯେଉଁମାନେ ପଞ୍ଜୀକରଣ କରିନଥିବ ସେମାନଙ୍କ ପାଇଁ ବ୍ୟବସ୍ଥା ହେଇପାରିବ ନାହିଁ। ତିନି ଦିନ ତଳେ ଯେତେବେଳେ ସେମାନେ ଗୋଟେ ଯେଉଁଦିନ କାର୍ତ୍ତିକ ଆରମ୍ଭ ହେଲା, କାର୍ତ୍ତିକ ମାସର ପ୍ରଥମ ଦିନରେ, ସେଦିନ ଉପମୁଖ୍ୟମନ୍ତ୍ରୀ ବି ପୁରୀ ଯାଇଥିଲେ, ସଂସ୍କୃତି ମନ୍ତ୍ରୀ ବି ଯାଇଥିଲେ ସେଠି। ତାଙ୍କର କାର୍ଯ୍ୟକ୍ରମ ପରେ ସେମାନେ ତାଙ୍କର ସରକାରଙ୍କ ତରଫରୁ ଯେଉଁ ବିବୃତ୍ତିଟି ଆସିଲା ପ୍ରେସ୍ ବିବୃତ୍ତି, ସେଥିରେ କୁହାଗଲା ଯେଉଁ 2500 କେତେ ହବିଶାଳୀ ପଞ୍ଜୀକୃତ କରିଛନ୍ତି ସେମାନଙ୍କ ବାଦ କାହାକୁ ରଖାଯିବ ନାହିଁ। ହେଲେ କ'ଣ ହେଇଛି, ଅନେକ ବିଧବା ଅନେକ ଅସହାୟ ମହିଳା ବୃଦ୍ଧା ସେମାନେ ପଳେଇ ଆସିଛନ୍ତି ବିନା ପଞ୍ଜୀକରଣରେ। ବିନା ପଞ୍ଜୀକରଣରେ ସଂଖ୍ୟାଧିକ ମହିଳା ପଳେଇ ଆସିଛନ୍ତି ଯେତେବେଳେ, ସେମାନଙ୍କୁ ଆଉ ସେ ସ୍ଥାନରେ ରଖାଯାଇପାରିନାହିଁ। ସରକାର ତ ତାଙ୍କ ନିୟମ କରିଛନ୍ତି ଯେ ପଞ୍ଜୀକରଣ ମାଧ୍ୟମରେ ହିଁ ରଖାଯିବ, କିନ୍ତୁ ପଞ୍ଜୀକରଣ ଯେଉଁମାନେ କରିଥିଲେ ସେମାନଙ୍କ ପାଇଁ ଥଇଥାନ କରାଗଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସେଇମାନେ ଯେଉଁମାନେ ବିନା ପଞ୍ଜୀକରଣରେ ଆସିଥିଲେ ସେମାନେ ନାନାଦି ଅକଥନୀୟ ଦୁର୍ଦ୍ଦଶା ଭୋଗୁଛନ୍ତି। ସେଥିରେ ମୁଁ କହିବି ଯେଉଁମାନେ ଆଣିକି ତାଙ୍କୁ ଛାଡ଼ିକିରି ଗଲେ ସେମାନେ ପ୍ରଥମେ ତଦାରଖ କରିବା କଥା ଯେ ଏମାନଙ୍କ ପାଇଁ ରହିବା ବ୍ୟବସ୍ଥା ଅଛି କି ନାହିଁ, ଛାଡ଼ ଦେଇକିରି କେମିତି ପଳେଇବ। ବା ଯେଉଁମାନେ ବି ଆସିଥିଲେ, ଯେଉଁ ଗାଡ଼ିରେ ଆସିଥିବେ କି ଯେଉଁ ଇଏରେ ଆସିଥିବେ, କେଉଁ ଜାଗାରେ ରହିବେ, ସେମାନଙ୍କୁ ସେଠି ଛାଡ଼ିବାର ବ୍ୟବସ୍ଥା କରିକିରି ଥଇଥାନର ବ୍ୟବସ୍ଥା କରିକି ଯାଇଥାନ୍ତେ। ସରକାର କ'ଣ ସମସ୍ତଙ୍କୁ ଆକୋମୋଡେଟ୍ କରିପାରିବେ କି? ସରକାର ତାଙ୍କ ନିୟମ ଭିତରେ ଯିବେ, କିନ୍ତୁ ଯେ ଏଇ ଯେଉଁ ହୋ ହଲ୍ଲା ହେଲା, ଲୋକ ସେତେବେଳେ ଦେଖିଥିବେ କହିଲେ ମୋହନ ମାଝୀ ସରକାର ବୁଝୁନି, ଆମେ ପାଣ୍ଡିଆନକୁ ଫୋନ୍ କରିବୁ, ଏଭଳି ବି କିଛି ମହିଳା କହିଛନ୍ତି। ହଁ, କିନ୍ତୁ ଏଇ ଯେଉଁ ଅବ୍ୟବସ୍ଥାଟା ହେଇଛି, ମୁଖ୍ୟମନ୍ତ୍ରୀ ନିଜେ ହସ୍ତକ୍ଷେପ କରିଛନ୍ତି। ପରଦିନ ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ନିଜେ ଗୋଟେ ଟ୍ୱିଟ୍ କରିକିରି ମହାରାଷ୍ଟ୍ରରୁ କରିଛନ୍ତି ଯେ ପ୍ରଶାସନ ସହିତ କଥାବାର୍ତ୍ତା ହେଇଛି, ଯେଉଁ ଗଣମାଧ୍ୟମରୁ ଖବର ପାଇଲି, ଆଉ ସେମାନଙ୍କର ନିଶ୍ଚିତ ଭାବରେ ସମାଧାନ କରିବା ପାଇଁ ମୁଁ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛି। ହଁ, ଆଶା କରିବା ମୁଖ୍ୟମନ୍ତ୍ରୀ ଯେଉଁ ପରଦିନ ଦେଇଛନ୍ତି, ଯେଉଁ ଦୁର୍ଦ୍ଦଶାରେ ଅଛନ୍ତି ହବିଶାଳୀମାନେ, ସେମାନଙ୍କର କଥା ନିହାତି ଭାବରେ ପ୍ରଶାସନ ବୁଝିଥିବ। ହଁ, ଯଦି ଆଉ ସେଭଳି କିଛି ଅଭିଯୋଗ ଆସେ ନିହାତି ଭାବରେ ତାକୁ ପ୍ରଶାସନ ବୁଝିବ ବୋଲି ଯେହେତୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ଆମେ ଆଶା କରିବା ପ୍ରଶାସନ ଏଇ ସମସ୍ୟାକୁ ଦୂର କରିବା ପାଇଁ ପଦକ୍ଷେପ ନେବେ। ଶୁଣନ୍ତୁ, ଏଇଟା ଗୋଟେ ରାଜନୈତିକ ହେଇଗଲା, ହଁ, ତାକୁ ଗୋଟେ ଇମୋସନ୍ ଥିଲା ସେମାନଙ୍କର, ଆସୁଥିଲେ ରହୁଥିଲେ ଯାଉ, କିନ୍ତୁ ସେମାନଙ୍କ ଭିତରୁ ଯେଉଁମାନେ ଗତଥର ଆସିଥିଲେ ସେମାନଙ୍କ ଭିତରୁ ଅନେକ ଥର ପଞ୍ଜୀକରଣ କରିପାରିନାହାନ୍ତି, କିନ୍ତୁ ସେମାନେ ସେଇ ଇଏରେ ଆସିଯାଇଛନ୍ତି। ତେଣୁ ସେମାନେ କହୁଛନ୍ତି ଆମକୁ ଯେତେବେଳେ ବଞ୍ଚିତ କରାହେଉଛି, ଆମକୁ ଯେତେବେଳେ ରଖାଯାଉନି, ଆମକୁ ଆଗ ସରକାର ଥିଲା ଭଲ ଥିଲା, ସେମାନେ ଇଏ ଗୋଟେ ଲୋକଙ୍କ ଭାବନା ଆପଣ ସେଇଟାକୁ। କିନ୍ତୁ ସରକାର ଦେଖନ୍ତୁ, ଏଭଳି ଅଭିଯୋଗ ଆସିଲା ପରେ ବା ସେମାନେ ଲୋକ ନାନା ପ୍ରକାର ଅକଥନୀୟ ଦୁର୍ଦ୍ଦଶା ଭୋଗିଲା ପରେ ଅସହାୟ ମହିଳାମାନେ ମୁଖ୍ୟମନ୍ତ୍ରୀ ନିଜେ ହସ୍ତକ୍ଷେପ କରିଛନ୍ତି, ମୁଖ୍ୟମନ୍ତ୍ରୀ ନିଜେ ଏ ପ୍ରସଙ୍ଗରେ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ଆଶା କରିବା ଯେଉଁ ସମସ୍ୟା ତିନି ଦିନ ତଳେ ଦେଖା ଦେଇଥିଲା ତାହା ଆଜି ନଥିବ। ତେଣୁ ଆମେ ପ୍ରଶାସନକୁ ଅନୁରୋଧ କରିବା, ଯେହେତୁ ମୁଖ୍ୟମନ୍ତ୍ରୀ କହିଛନ୍ତି, ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ମୁଖ୍ୟମନ୍ତ୍ରୀ ଏଥିରେ ଉଦ୍ବେଗ ପ୍ରକାଶ କରିଛନ୍ତି, ଅବ୍ୟବସ୍ଥାରେ ଏଇ ଯେଉଁ ଦୁଃଖ ଦୁର୍ଦ୍ଦଶା ଦେଖିକି ଦୁଃଖ ପ୍ରକାଶ କରିଛନ୍ତି, ନିଶ୍ଚିତ ଭାବେ ପ୍ରଶାସନ ଅବହେଳା ଅବସ୍ଥାରେ ଥିବା ସେ ଯେଉଁ ମାଆମାନଙ୍କୁ ଭଉଣୀମାନଙ୍କୁ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି କିଛି ବ୍ୟବସ୍ଥା କରିକି ଥଇଥାନ କରିବେ।